ବିଜେଡି ବିରୋଧରେ ଆଦିବାସୀ ନେତା ଜିତୁ ଜାକସିକାଙ୍କ ବିଷୋଦ୍ଗାର। ଜିତୁ ଅଭିଯୋଗ କରିଛନ୍ତି ଡଙ୍ଗରିଆ କନ୍ଧଙ୍କ ପ୍ରତିନିଧି ଭାବେ ମନୋନୀତ କରି ବିଜେଡି ତାଙ୍କୁ ଫାଇଦା ପାଇଁ ବ୍ୟବହାର କରିଛି। ଏମିତିକି ତାଙ୍କ ନାଁରେ ବିଜେଡି ବିଭିନ୍ନ ପ୍ରକାର ମିଥ୍ୟା ପ୍ରଚାର କରୁଛି। ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ସଭ୍ୟପଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିବା ଜିତୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଆହୁରି ମଧ୍ୟ କହିଛନ୍ତି ଯେ ସରକାରଙ୍କ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ସଭ୍ୟପଦ ଏକ ଲଲିପପ୍ ସଦୃଶ। ଜିତୁଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ମୁଁ ତ ଭାବିଥିଲି ଏ ବିକାଶ ପରିଷଦ ସଭ୍ୟ ଦ୍ୱାରା କିଛି ସରକାରଙ୍କର ଯେଉଁ ଯୋଜନାଟା କାର୍ଯ୍ୟକାରୀ ହୋଇପାରିବ ବୋଲି ଭାବିଥିଲି। ଏହି ବିଜେଡ଼ି ଦଳ ସବୁବେଳେ ଚେଷ୍ଟା କରେ ଯେଉଁ ଆଦିବାସୀ ପିଲା ବା ଯେଉଁ ST SC OBC ପିଲା ଯେଉଁମାନେ ଲିଡରସିପ୍ କରନ୍ତି ସେମାନଙ୍କୁ କିଛି ଗୋଟେ ମାନେ ୟୁଜ୍ କରିବା ପାଇଁ ଏଇଟା ଲଲିପପ୍ ଧରେଇବା ଟାଇପ୍ର ଏଇଟା କରାଯାଇଛି ସବୁ। ଏଇଟା କାଲି ଇଲେକ୍ସନ୍ ବାହାନା ଆଉ କିଛି ଭୋଟ୍ ପାଇବା ପାଇଁ ଏଇଟା ସବୁ ପ୍ଲାନିଂ କରି ସବୁ ଏଇଟା କରିଛନ୍ତି ସବୁ। ଆଉ ନିଜେ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ସିଏ ନିଜେ ଯଦି ତାର ଓଲଟା କଥା କହୁଛନ୍ତି ସିଏ ନିଜେ ହିଁ ତାର ଉତ୍ତର ଦେଇପାରିବେ। କ'ଣ ପାଇଁ ସେ ସେତେବେଳେ ଆନ୍ଦୋଳନ କରୁଥିଲେ, ଏବେ କ'ଣ ପାଇଁ ଓଲଟା କଥା କହୁଛନ୍ତି।